ହ୍ୟାଲୋ, ହାଏ, ନମସ୍ତେ, सत श्री अकाल। Welcome to କୁଛ ବି ବ୍ଲଗ୍ସ। ତ ଆଜି ଗୋଟେ ଜିନିଷ ବନେଇବା, which is ମୁଢ଼ି ଘଣ୍ଟ। ଆମ ଫ୍ରେଶ୍ ମାଛ ଆସିଥିଲା, ସବୁ ପ୍ରକାର ପିସ୍ ଥିଲା, ତା ସାଙ୍ଗରେ ଆମର ମୁଣ୍ଡ ପିସ୍ ବି ଥିଲା। ତ ସେଇ ଯେଉଁ ନର୍ମାଲ୍ ପିସ୍ ଗୁଡ଼ାକ ଭାଜି ତ ଦେଲି, ତାକୁ ସେଟାକ ୟୁଜ୍ ହେବ ତରକାରୀରେ, ଯେଉଁଟାକି ୱାନ୍ ଅଫ୍ my items ରହିବ ଥାଲିରେ। ବଟ୍ ମୁଣ୍ଡର ମୁଁ ଆଉ ଗୋଟେ ଆଇଟମ୍ ବନେଇବି, ଯେଉଁଟାକି ହେଲା ଘାଣ୍ଟିଆ, ମାନେ ଭେଜିଟେବଲ୍ସ ଘାଣ୍ଟରେ ମୁଣ୍ଡ ପଡ଼ିବ। ଯାହା ଭେଜିଟେବଲ୍ସ ଥିବ ଫ୍ରିଜ୍ରେ କିମ୍ବା ବାହାରେ, ଆପଣ ନେଇ ଆସିବେ। ବାଇଗଣ, କଞ୍ଚା କଦଳୀ, ପୋଟଳ ଛୋଟ ଛୋଟ ବି କାଟିପାରିବେ ଯଦି ଥିବ ତ, ଆଳୁ, ତାପରେ ଗାଜର ହେଇଗଲା, ଛୁଇଁ। ଛୁଇଁ ପକାଇଲେ ଗୋଟେ ବଢ଼ିଆ ସ୍ମେଲ୍ ଆସେ, ଗୋଟେ ବଢ଼ିଆ ଟେଷ୍ଟ ଆସେ। ଆମର ନର୍ମାଲ୍ ଯେମିତି ପିଆଜ, ଲଙ୍କା, ରସୁଣ, ଅଦା ସେ ତ ରହିବ ରହିବ। ପରିବା ସବୁ ଧୋଇକିନା ଛୋଟ ଛୋଟ କାଟିକିନା ସାଇଡ଼୍ କରିଦେବେ। ଗୋଟେ ଗୋଟେ କରିକିନା ଆଇଟମ୍କୁ ଆମେ ଭାଜିବାକୁ ପଡ଼ିବ। କଦଳୀ ଭାଜିଦେବା ଭଲକିନା, ତାପରେ ଛୁଇଁକୁ ଭଲସେ ଭାଜିବା। ଛୁଇଁ ଯେମିତି ଭଲସେ ସିଝିଯିବା କଥା, ନହେଲେ ଭଲ ଲାଗିବନି। ତାପରେ ଆଳୁ ଭଜା ହେବ, ତାପରେ ଆମେ ଭାଜିବା ବାଇଗଣ। ଟିକେ ଟିକେ ହଳଦୀ ପକାଇକିନା ଭାଜିବା, ତା କଲର୍ଟା अपने आप ही निखर के आएगा। ଏବେ ଯେଉଁଟା ନର୍ମାଲ୍ କରି ଗୋଟେ ବନେଇବା, ଆମର ତେଲ ନେବା, ସୋରିଷ ତେଲ ଟିକେ, ପାଞ୍ଚ ଫୋଡ଼ନ ନେବା, ଜିରା ନେବା। ସେଇଟା ଟିକେ ଫଡ଼ଫଡ଼ ହେଇଗଲେ ପରେ ଯେଉଁ ପିଆଜ ପତଳା ପତଳା କାଟିକି ରଖିଥିଲୁ, ସେଇଟା ପକାଇଦେବା। ପିଆଜ ଭଲସେ ଭାଜିବା, ଏମିତି ନୁହେଁ କି ପୁରା ଜଳେଇ ଦେବା, ବଟ୍ ଭଲସେ ଭଜା ହେବା ଦରକାର। ପିଆଜ ଯେତେବେଳେ ଆପଣ ଦେଖିବେ ଭାଜି ହେଇଗଲା, ସେତେବେଳେ ଆମେ ପକାଇବା GG paste. Now, what is GG paste? Ginger garlic paste. ଟିକେ ବେଶୀ ପରିମାଣର ପଡ଼େ ଏଇଟା, କାହିଁକିନା ଟିକେ ମସଲା ବାଲା ହୁଏ। ଆଉ କିଛି ତାମଝାମ ବେଶୀ ମସଲା ନାହିଁ, ଗୁଣ୍ଡ ମସଲା ନାହିଁ, ତ ଆମେ ନର୍ମାଲ୍ ଯେଉଁ ଘରେଲୁ ମସଲା, ସେଇଟା ହିଁ ୟୁଜ୍ କରିବା। ଜିଞ୍ଜର ଗାର୍ଲିକ୍ ପେଷ୍ଟକୁ ଭଲସେ କଷିବେ। ଯଦି ନ କଷନ୍ତି, ତାହେଲେ ଆଗକୁ ଯାଇକିନା ଟିକେ ଟିକେ ଜିଞ୍ଜର ଜିଞ୍ଜର ସ୍ମେଲ୍ ଆସିବ, ସେଇଟା ଭଲ ଲାଗିବନି ଖାଇବାକୁ। ସେଇଟା ଭଲସେ କଷି ସାରିଲା ପରେ ମୁଁ ଆଉ ଗୋଟେ ଜିନିଷ ପକାଇବି। ଏଇଠି ମାଛ ବାଲା ପାଖରୁ ଆଣିଥିଲି ପିତ୍ତ, ତ ସେଇଟା ପକାଇଦେଲେ କ'ଣ ହେବ ନା, ତା ନିଜର ତେଲ ଛାଡ଼େ ଆଉ ସେଇଟା ପୁରା ମିକ୍ସ ହେଇଯିବ ଆମର ମସଲା ସାଙ୍ଗରେ। ଯେତେବେଳେ ମିକ୍ସ ହେଇଯିବ, ସେତେବେଳେ ଜାଣିବେ ଯେ ହଁ, ୟା ଆରୋମାଟା ବଢ଼ିଆ ଲାଗିବ ଏବେ ଆମର ଭେଜିଟେବଲ୍ ସାଙ୍ଗରେ। ତାପରେ ଯେଉଁ ନର୍ମାଲ୍ ଯେମିତି ମସଲା ପକାନ୍ତି, ଟିକେ ହଳଦୀ ପକାଇବେ ଯଦି ଦରକାର ପଡ଼ିବ ତ, ନହେଲେ ଟିକେ ଯେଉଁ ଲଙ୍କା ଗୁଣ୍ଡ ହେଇଗଲା, ତାପରେ ଆପଣଙ୍କର ଗରମ ମସଲା ହେଉ କିମ୍ବା ଫିଶ୍ କରି ମସଲା ହେଉ, ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ମସଲା ଥିବ, ଅଳ୍ପ ଅଳ୍ପ ପକାଇଦେବେ। ବେଶୀ ପକାଇବେନି, ଅଳ୍ପ ପକାଇବେ। ତାକୁ ଭଲ କିନା କଷିବେ। ଯଦି ହେବ ତ ଅଳ୍ପ ଟିକେ ପାଣି ବି ପକାଇକିନି କଷି ପାରନ୍ତି, ବଟ୍ not ଯାହା ଆମେ ଯେଉଁ ମୁଣ୍ଡଟା ରଖିଥିଲୁ ଭାଜିକିନା, ସେ ମୁଣ୍ଡଟାକୁ ଏବେ ପୁରା ଛତୁ କରିଦେବା, ମାନେ ମିକ୍ସ କରିଦେବା ଆମ ମସଲା ସାଙ୍ଗରେ, ଯେମିତି ପୁରା ମିକ୍ସ ହେଇଯିବ। ତାପରେ ଯାହା ସବୁ ରଖିଥିଲୁ ଭେଜିଟେବଲ୍ସ, ସବୁ ଆଣିକିନା ୟା ଦେହରେ ଉଜାଡ଼ି ଦେବା। ସେଇ ପାଇଁ ତ ଏଇଟା ଘାଣ୍ଟିଆ କୁହାଯାଏ। ସବୁ ଘଣ୍ଟା ଘଣ୍ଟି ହେଇକିନା ରୋଷେଇ ହେଇଯିବ। ତ ସେ ପୁରା ଓଜାଡ଼ି ସାରିଲା ପରେ ଯେମିତି ମୁଣ୍ଡ ବାଲା ମସଲା ଯେମିତି ସବୁ କୋଟ୍ ହେଇଯିବ ଆମର ଭେଜିଟେବଲ୍ ସାଙ୍ଗରେ, ଦେଲେ ସିନା ତା'ର ଟେଷ୍ଟଟା ଆସିବ ବଢ଼ିଆ। ଅଳ୍ପ ପାଣି ଦେଇକିନା ଆଉ ଥରେ ତାକୁ ଏପଟ ସେପଟ କରିବେ। ଡ୍ରାଏ ହିଁ ରଖିବେ, ପାଣିଆ କରିବେନି, ଦେଲେ ଟେଷ୍ଟ ଆସିବ ବଢ଼ିଆ। ଆଲୋ, ଲାଳ ବୋହି ଯାଉଛି ମୋ ପାଟିରୁ। ଆଚ୍ଛା, ମୁଁ ଚାଲିଲି ଖାଇବାକୁ। ମୁଁ ମୋଠୁ ଆଉ ୱେଟ୍ ହେଉନାହିଁ। Bye bye.